ପରୀର ନ୍ୟାୟ ପ୍ରସଙ୍ଗ ଆଉ ତଦନ୍ତରେ ତାଳମେଳ ନାହିଁ, ଯେଉଁଟା ଆଜିର ଆପଣଙ୍କର ତର୍କର ବିଷୟବସ୍ତୁ। ଏଇ ଦୁଇଟି ଯାକ କଥା, ପରୀ ନ୍ୟାୟ ପାଇବ ଏବଂ ତଦନ୍ତ ସଠିକ ଭାବରେ କରାଯିବ। ଯେଉଁ ତଦନ୍ତରେ ତାଳମେଳ ନାହିଁ, ପ୍ରଥମେ ତାର ବୟସ କଥା ଆସିଲା, ଓସିଫିକେସନ ଟେଷ୍ଟ। ଓସିଫିକେସନ କିଏ ତାଙ୍କୁ ଅଥରିଟି ଦେଲା? ସେମାନେ ଇନଭେଷ୍ଟିଗେଟିଂ ଏଜେନ୍ସି ଓସିଫିକେସନ ଟେଷ୍ଟ କରିକିରି ଆଣିକି କୋର୍ଟରେ ପ୍ରଡ୍ୟୁସ୍ କରିବେ। ଜୁଭେନାଇଲ ଜଷ୍ଟିସ ଆକ୍ଟ 2015 ସେକ୍ସନ 94 କହୁଛି ଅଲଗା କଥା। ଏମାନେ କୋର୍ଟ ପରମିସନ ନେଇକିରି ଓସିଫିକେସନ ଟେଷ୍ଟ କରିବା କଥା, କୋର୍ଟ ତାକୁ ଆଲାଉ କରିବେ, କୋର୍ଟ ଡାଇରେକ୍ସନ ଦେବେ ଇନଭେଷ୍ଟିଗେଟିଂ ଏଜେନ୍ସି କି ତମେ ଓସିଫିକେସନ ଟେଷ୍ଟ କର। ଇଏ ହେଲା ଗୋଟେ ତଦନ୍ତ ଆପଣ ଯେଉଁ କହିଲେ, କେଉଁଟା କେଉଁଟା ପଏଣ୍ଟ ୱାଇଜ୍ ମେଳ ହେଉଛି। ଓସିଫିକେସନ ଟେଷ୍ଟ ତାର ବୟସ, କାଲି ଉପରକୁ ଉପରକୁ କୋର୍ଟ ଅଛନ୍ତି, ହାଇକୋର୍ଟ ଅଛନ୍ତି, ସୁପ୍ରିମକୋର୍ଟ ଅଛନ୍ତି, ତାଙ୍କର ମଧ୍ୟ ମତ ତ ଏସ୍ଆଇଟି ବିରୁଦ୍ଧରେ ଯାଇପାରେ। ଦ୍ୱିତୀୟ କଥା ହେଲା, ଦୁଇଟା ଜିନିଷ ଉପରେ ଏଇ କେସ୍ଟା ଠିଆ ହେଇଛି। ଗୋଟେ ହେଲା ତାର ଆକ୍ୟୁଜ୍ ଯିଏ ସରୋଜ ସେଠି, ତାର ଡିସ୍କ୍ଲୋଜର ଷ୍ଟେଟମେଣ୍ଟ, ତାର କନଫେସନାଲ ଷ୍ଟେଟମେଣ୍ଟ, ଆଉ ଗୋଟେ ପଟେ ହେଲା ବିଶେଷଜ୍ଞଙ୍କର ମତ, ଯେଉଁ ବୈଜ୍ଞାନିକ ପଦ୍ଧତିରେ ବିଶେଷଜ୍ଞଙ୍କର ମତ। ବୈଜ୍ଞାନିକ ପଦ୍ଧତିରେ ଯେଉଁ ବିଶେଷଜ୍ଞଙ୍କର ମତ ଆପଣ ଦେଲେ, ବର୍ତ୍ତମାନ ସେଥିରେ ଆସିଲା ଯେ ଯେଉଁ ସିମେଣ୍ଟ ଲାଗିଥିଲା, ସେ ସିମେଣ୍ଟ ବର୍ତ୍ତମାନ ଗୋଟେ ହ୍ୟୁମାନ ସିମେଣ୍ଟ, ବଟ୍ ତାର ଗ୍ରୁପିଂ ଡିଗ୍ରେଡେସନ ହେଇଛି, ଗ୍ରୁପିଂ ଜଣା ପଡ଼ିଲାନି। ଏଠି ଚେନ୍ ଲିଙ୍କ କାଟ ହେଇଯିବ, ସେଇଟା ସରୋଜ ସେଠିର ସିମେଣ୍ଟ କି କ'ଣ ତ ପ୍ରମାଣ କରି ପ୍ରମାଣ କରିପାରିବେ ନାହିଁ। ତୃତୀୟ କଥା ଆସିଲା ତାର ଲେଗିନ୍ସ ଯେତେବେଳେ ପୋଖରୀରୁ ବାହାରିଲା, ସେତେବେଳେ ସେ ଲେଗିନ୍ଟା ସେଇ ସ୍ପଟ୍ରେ ସିଜର ଲିଷ୍ଟ ହେଲା, ସେ ସିଜର ଲିଷ୍ଟରେ ଚିହ୍ନଟ ହେବା ଦରକାର ଥିଲା। ମୁଁ ମୂଳରୁ କହିଛି ଆପଣଙ୍କୁ ପରୀର ମା ଚିହ୍ନଟ କରିବା କଥା, କାରଣ ସେ ତାକୁ ସକାଳେ ପିନ୍ଧେଇଥିଲା ପରୀକି 14 ତାରିଖ ଦିନ, 14 ଜୁଲାଇରେ, ଏବଂ ସେଇ 14 ଜୁଲାଇରେ ସରୋଜ ସେଠି ଏସ୍ଆଇଟିର ଅଭିଯୋଗ ଅନୁସାରେ ସେ ଲେଗିନ୍ ଖୋଲିଥିଲା ଦୁଷ୍କର୍ମ କରିବ ବୋଲି। ତେଣୁ ଏଇ ଦୁଇ ଜଣ ହେଉଛନ୍ତି ସେ ଲେଗିନ୍ସର ମୁଖ ସାକ୍ଷୀ, ତେଣୁ ସେ ଦୁଇ ଜଣ ପାଖରେ ତାକୁ ଚିହ୍ନଟ କରିବାର ଥିଲା, ସେଇଟା ବି ହେଲା ନାହିଁ। ତାପରେ ଯେଉଁ କଥା ଡେଡ୍ ବଡିଟାକୁ ବସ୍ତାରେ ପୁରା ପୁରେଇଲା, ବାହାରିଲା ବେଳକୁ ତାର ଆଭେଲେବୁଲ ବଡି ପାର୍ଟସ୍ ବାହାରିଲା, ପୁରା ପୁରା ଡେଡ୍ ବଡି ତାର ବାହାରିଲା ନାହିଁ, ଦୁର୍ଗନ୍ଧ ହଉନି। ସେଇପଟେ ସନ୍ଧାନୀ କୁକୁର ଯାଉଛି, ସେ ତାକୁ ଡିଟେକ୍ଟ କରିପାରୁନି। ସନ୍ଧାନୀ କୁକୁର ଖାଲି ପରୀର ଡେଡ୍ ବଡି ଡିଟେକ୍ଟ କରିପାରିଲାନି, ସରୋଜ ସେଠିର ଘରକୁ ବି ଡିଟେକ୍ଟ କରିପାରିଲା ନାହିଁ। ସେଇଟା ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ସରୋଜ ସେଠିର ଘର ହଉଛି ସେଇ ଯୋଉ ଜାଗାରେ ଡେଡ୍ ବଡି ପଡିଥିଲା, ତାର ଆଉ ଟିକେ ଆଗକୁ ତାର ଘରଟା ଡଗ୍ ସ୍କ୍ୱାର୍ଡ, ଯିଏ ତାଲିମ ପ୍ରାପ୍ତ ଡଗ୍ ସ୍କ୍ୱାର୍ଡ, ସିଏ ନା ଫରୀର ଡେଡ୍ ବଡିକି ଡିଟେକ୍ଟ କଲା, ନା ସରୋଜ ସେଠି ଘର ଆଡ଼େ ବସିଲା। କାରଣ ଘଟଣାର ଏଣ୍ଟାୟର ଦି କମିଶନ ଅଫ୍ କ୍ରାଇମ୍ ଟେକନ୍ ଆଟ୍ ପ୍ଲେସ୍ ଆଟ୍ ଦି ହାଉସ୍ ଅଫ୍ ସରୋଜ ସେଠି। ସରୋଜ ସେଠି ଘରକୁ ବି ସନ୍ଧାନୀ କୁକୁର ଯିବା କଥା, କାରଣ ପରୀରକୁ ସେଇଠି ହତ୍ୟା କରାହେଇଛି ଯାହା ଏସ୍ଆଇଟି କହୁଛନ୍ତି, ଏବଂ ତା ଡେଡ୍ ବଡି ଏଇ ଜାଗାରେ ପଡ଼ିଛି, ସେଟାକୁ ବି ଡିଟେକ୍ଟ କରିବା କଥା, ସେଟା ବି ଫେଲ୍ ମାରିଲା। ଡିଗ୍ରେଡେସନ ହେଲା ସିମେଣ୍ଟଟା କାହିଁକି? ଆଜି ଯଦି ସିମେଣ୍ଟଟା ମ୍ୟାଚ୍ କରିଥାନ୍ତା ଗ୍ରୁପିଂଟା, ଆମେ ନିଶ୍ଚିତ ଭାବରେ କହିଥାନ୍ତେ ଯେ ହତ୍ୟାକାରୀ ଦଣ୍ଡ ପାଇବ। 95 ଦିନ ନୟାଗଡ଼ରେ କ'ଣ ପାଇଁ ସେଇ ସାର୍ଟଟା ପଡ଼ିକି ରହିଲା, ଦାୟୀ ଏଥିପାଇଁ କିଏ?